ଦେବତାଙ୍କ ପାଇଁ ଖଣ୍ଟ ଘୋଡ଼ା ଅଭିଯାନ, ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଆଦିବାସୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୁକ୍ତ। ଜହ୍ଲାଦ ଗଣଦୁଷ୍କର୍ମକାରୀ କଞ୍ଜେଇ ବେପାରୀଙ୍କ ସୁରକ୍ଷାରେ ପୋଲିସ, ପୋଷ୍ଟମର୍ଟମ ରିପୋର୍ଟ ବଦଳାଇ ଦିଆଯାଇଥିବାର ସାଂଘାତିକ ଅଭିଯୋଗ। 20 ରୁ 25 ଲକ୍ଷ ଲାଞ୍ଚ ନେଇ ପୋଲିସ ଚୁପ୍କି। କନ୍ଧମାଳର ଛାତିଥରା ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଖସାଇ ଦେବାର ବଡ଼ ଷଡ଼ଯନ୍ତ୍ର। ଜଣେ ନବମ ଶ୍ରେଣୀର ଆଦିବାସୀ ଛାତ୍ରୀ ଯେଉଁଭଳି ବର୍ବରତାର ଶିକାର ହେଲେ ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଜୁନ 17ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଛାତ୍ରୀଙ୍କ ମୃତଦେହ। ଘର ଲୋକଙ୍କ ଅଭିଯୋଗ, ତାଙ୍କ ଝିଅଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିଛନ୍ତି 17ରୁ 18 ଯୁବକ। ପ୍ରଥମେ ଏତଲା ରଖିଲାନି ପୋଲିସ, ତାପରେ ଚାପରେ ରଖିଲା, 13 ଜଣଙ୍କୁ ଗିରଫ କଲା, ଅନ୍ୟମାନଙ୍କ ପାଖରେ ପହଞ୍ଚିଲାନି। ଏହି ଘଟଣାରେ ବିଜେପି ଯୁବ ମୋର୍ଚ୍ଚା, ABBP ଏବଂ ଅନ୍ୟ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲେ। ଏବେ ପରିବାର ଲୋକଙ୍କ ଅଭିଯୋଗ ପୋଷ୍ଟମର୍ଟମ ରିପୋର୍ଟକୁ ବଦଳାଇ ଦିଆଯାଇଛି। ଜାଣିଶୁଣି ଡେରିରେ ଘର ଲୋକଙ୍କୁ ଦେଇଛନ୍ତି ରିପୋର୍ଟ। ଏବେ ଯୋଉ ଆଣିକି ଘରେ ଦେଇ ଆସିଲେ ହେଟା ମତେ ଲାଗୁଛି ନକଲି ଭଳିଆ ଲାଗୁଛି, ଆଉ ଏଟା ପୁରା ନକଲି କରାଯାଇଛି। ପୋଲିସ ସବୁ ଏମିତି ଷଡ଼ଯନ୍ତ୍ର କରିକି ଟଙ୍କା ପଇସା ଖାଇକି ଏତିଆର, ଖାସ କରି ସେ କ'ଣ କି ଯୁଗଲ ତ ସବୁଠାରେ ଆଗଦାନୀ, ମୁଁ ଯେନ୍କୁ ଯିବି ସେ ଜାଗାକୁ ପହଞ୍ଚିକି ପୁରା ମିଞ୍ଜିରି ମିଞ୍ଜିରି ଖାଲି ହସୁଥାଏ। ସେମାନେ ଲୁଚି ଲୁଚି ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ସେମାନଙ୍କୁ ଫାଶୀ ଦିଆଯାଉ। କାହିଁକି ବିଳମ୍ବରେ ପରିବାର ଲୋକଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ଦେଲା ଫୁଲବାଣୀ ପୋଲିସ? କାହିଁକି ମୁଖ୍ୟ ଅଭିଯୁକ୍ତଙ୍କୁ ଧରୁ ନାହିଁ ପୋଲିସ? ଏଭଳି ଜଘନ୍ୟକାଣ୍ଡ ଘଟାଇଥିବା ଅଭିଯୁକ୍ତମାନେ ପ୍ରକୃତରେ କିଏ? ଅଭିଯୋଗ ଅନୁସାରେ ଅଭିଯୁକ୍ତମାନେ କଞ୍ଜେଇ ବେପାରୀ। ପୋଲିସକୁ 20 ରୁ 25 ଲକ୍ଷ ଦେଇ ମାମଲାକୁ ଚାପି ଦେଇଥିବା ବଡ଼ ଅଭିଯୋଗ ହୋଇଛି। ଆମେ ଯେକୌଣସି କେସ୍ରେ ଦେଖୁଛେ ଅତି ବେଶୀରେ 2 ଦିନ ଭିତରେ ଆସୁଛି, ମେଡ଼ିକାଲ ରିପୋର୍ଟ ଇମିଡ଼ିଏଟଲି ସେଇଟା ଦେବା ଦେଇ ଦିଅନ୍ତି, କିନ୍ତୁ କାହିଁକି ତାକୁ ରଖାଯାଇଛି ଏବଂ କେଉଁ କାରଣରୁ ବେଶୀ ଦିନ ଯଦି ରହେ ତାହେଲେ ଅଟୋମେଟିକାଲି ଲୋକଙ୍କର ସନ୍ଦେହ ହେବ ଯେ ପୋଷ୍ଟମର୍ଟମ ରିପୋର୍ଟକୁ ବଦଳା ଦେଇଯାଇପାରେ। ଏଥିପାଇଁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ଚାରିଜଣଙ୍କୁ ବି ସେମାନେ ଦୋଷୀମାନେ ସବୁ ବୁଲୁଛନ୍ତି, ତାପରେ ସେମାନେ ଗୋଟେ ଗଞ୍ଜେଇ ବେପାରୀ ଗୁଡ଼ାକ ଯେଉଁ ପିଲାମାନେ ଯେଉଁ ଏବେ ଆରେଷ୍ଟ ହେଇଛନ୍ତି, ତାଙ୍କ ପାଖରେ ଗଞ୍ଜେଇ ବିକିକି ସେମାନଙ୍କ ପାଖରେ ପ୍ରବଳ ପଇସା ଅଛି। ଯେହେତୁ ପଇସା ଅଛି ବୋଲି ଆଜି ସେମାନେ ଗୋଟେ ଗରିବ ଘର ଝିଅକୁ କେସ୍ଟାକୁ ଚପାଇ ଦେବା ପାଇଁ ସେମାନେ ସବୁ ଷଡ଼ଯନ୍ତ୍ର କରିକି ଟଙ୍କା ପଇସା ସବୁ ପୋଲିସ ଖାଇଛି, ଗୋଟେ 25-30 ଲକ୍ଷ ଟଙ୍କା ଖାଇଛି ପୋଲିସ। ସେପଟେ ଦେଖନ୍ତୁ କିଭଳି ନାରୀ ନିର୍ଯାତନା ଦୁଷ୍କର୍ମରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। 2022 ଏପ୍ରିଲ 30 ସୁଦ୍ଧା ଓଡ଼ିଶାରେ 868 ଦୁଷ୍କର୍ମ କେସ୍ ରୁଜୁ ହୋଇଥିଲା। 2021ରେ ଓଡ଼ିଶାରେ 3,327 ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଥିଲା। 2020ରେ ଏହି ସଂଖ୍ୟା ଥିଲା 2,984। ଅର୍ଥାତ୍ ପ୍ରତିଦିନ ଓଡ଼ିଶାରେ 7ରୁ ଅଧିକ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଚିନ୍ତାର କଥା, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି ଓଡ଼ିଶାରେ ମହିଳା ନିର୍ଯାତନା କ୍ଷେତ୍ରରେ ଦଣ୍ଡବିଧାନ ହାର ମାତ୍ର 9.2%। ଟିକିରି, କୁନ୍ଦୁଲି, ପିପିଲି ପୀଡ଼ିତା ଏବେ ବି ନ୍ୟାୟ ଅପେକ୍ଷାରେ। ପରି, ମାଧବିଲତା, ମମିତାଙ୍କ ପରିବାରକୁ ବି ମିଳିନାହିଁ ନ୍ୟାୟ। କନ୍ଧମାଳରୁ ବ୍ରଜବନ୍ଧୁ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।